ए ହେଲା ଆଉ अरे मैंने धीरे हम पटो ये पटो ये करो ए हट उठ ଏଠି ଗୋଟେ ପଡିଲା ରଖିଦେ ସେଠି ରଖିଦେ ସେ ଉପରେ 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 ସେଠି ରଖିବା ଏଠି ବର୍ତ୍ତମାନ अरे वीडियो बनाओ चलो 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 आने ନା ଦେଡ଼ି ପୁରା ଖୁସିରେ ଅଛି ବହୁତ ବଡ଼ରେ ଧରି ଦେଇଛି ହେଲା ଆଉ ମାରିଦେ ମାରିଦେ ମାରି ରଖିଦେ काय कोठी ସେଇଠି ବା ଏଇଟା ହଁ ସେଠି ରଖିଦେ